ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମଙ୍ଗଳବାର ହେଉଛି ହନୁମାନଜୀଙ୍କ ପାଇଁ ସମର୍ପିତ ବାରଟିଏ। ହନୁମାନଜୀଙ୍କୁ ରୁଦ୍ରଦେବ ବୋଲି କୁହାଯାଏ। ଯଦି କୌଣସି ବ୍ୟକ୍ତି ହନୁମାନଜୀଙ୍କୁ ପ୍ରସନ୍ନ କରାଇ ନିଅନ୍ତି, ତେବେ ତାଙ୍କ ଜୀବନକାଳ ମଧ୍ୟରେ କେବେ ବି ଧନର ଅଭାବ ରହିବ ନାହିଁ। କାରଣ ହନୁମାନଜୀ ମହାରାଜାଙ୍କୁ ଅଷ୍ଟସିଦ୍ଧି ନବନିଧିଦାତା ବୋଲି କୁହାଯାଇଥାଏ। ଆଜି ଏହି ଭିଡ଼ିଓଟିରେ ଏଭଳି ଏକ ଶକ୍ତିଶାଳୀ ହନୁମାନଜୀଙ୍କର ଏକ ବୀଜମନ୍ତ୍ର ବିଷୟରେ ଜାଣିବା, ଯେଉଁ ମନ୍ତ୍ରର ପ୍ରୟୋଗରେ ହନୁମାନଜୀ ମହାରାଜାଙ୍କୁ ଅତି ଶୀଘ୍ର ପ୍ରସନ୍ନ କରାଯାଇପାରିବ। ଏହିଭଳି ଏକ ବୀଜମନ୍ତ୍ର ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼୍ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମନ୍ତ୍ରର ଶକ୍ତି ଅସୀମ। ମନ୍ତ୍ରର ଶକ୍ତି ବଳରେ ଦେବୀ ଦେବତାଙ୍କୁ ମଧ୍ୟ ବନ୍ଧନ କରାଯାଇପାରେ। ମନ୍ତ୍ର ବଳରେ ଜଣେ ବ୍ୟକ୍ତି ମଧ୍ୟ ଅଦୃଶ୍ୟ ହୋଇଯାଇପାରେ। ଏଭଳି ଏକ ମନ୍ତ୍ର ବଳରେ ହନୁମାନଜୀ ମହାରାଜାଙ୍କୁ ପ୍ରସନ୍ନ କରାଇବା କିଛି ବଡ଼ କଥା ନୁହେଁ। ହନୁମାନଜୀଙ୍କୁ କଳିଯୁଗରେ ଜାଗ୍ରତ ଦେବତା ବୋଲି କୁହାଯାଏ। ସେ ଚିରଞ୍ଜୀବୀ, ସେ ଆମ ମାନକ ଗହଣରେ ଅଦୃଶ୍ୟ ରୂପରେ ରହୁଛନ୍ତି। ଏବେ ଜାଣିବା ହନୁମାନଜୀ ମହାରାଜାଙ୍କୁ କିପରି ପ୍ରସନ୍ନ କରାଯାଇପାରିବ। ସର୍ବପ୍ରଥମେ ହନୁମାନଜୀଙ୍କୁ ପ୍ରସନ୍ନ କରାଇବା ପାଇଁ ଯେକୌଣସି ରାମ ମନ୍ଦିର କିମ୍ବା ହନୁମାନ ମନ୍ଦିରକୁ ଯାଇ ରାମ ନାମକୁ ହଜାର ଥର ଜପ କରିବାକୁ ପଡ଼ିଥାଏ। ହଜାର ଥର ରାମ ନାମ ଜପ କରିବା କିଛି ବଡ଼ କଥା ନୁହେଁ। ରାମ ନାମ ଜପ କରିବାଠାରୁ ବଡ଼ ଜପ ସଂସାରରେ କିଛି ନାହିଁ। ଏହି ଜପ କରିସାରିବା ପରେ ତାପରେ ଜାଣିବା ହନୁମାନଜୀଙ୍କର ଏହି ବୀଜମନ୍ତ୍ରଟିକୁ। ଏହି ବୀଜମନ୍ତ୍ର ଅତି ଛୋଟ ବୀଜମନ୍ତ୍ର, ବୀଜମନ୍ତ୍ରରେ ଅନେକ ଶକ୍ତି ଥାଏ। ଦେଖିଥିବେ ବରଗଛର ବୀଜ ଅତି କ୍ଷୁଦ୍ରତମ ହେଲେ ମଧ୍ୟ ଯାହାକି ଏକ ବିରାଟ କାୟ ଦ୍ରୁମ ହୋଇ ମୁଣ୍ଡ ଟେକିଥାଏ। ତେଣୁ କୌଣସି କାମ ହାସଲ କରିବା ପାଇଁ ବୀଜମନ୍ତ୍ରର ସାହାରା ନେଲେ ହିଁ ଆମେ ଶତ ପ୍ରତିଶତ ସଫଳତା ପାଇପାରିବା। ଯେଉଁ ବୀଜମନ୍ତ୍ର ବଳରେ ଅଗସ୍ତ୍ୟ ମୁନି ସମୁଦ୍ର ପାଣିକୁ ଚଳୁ କରିଦେଇଥିଲେ, ବିନା ବୀଜମନ୍ତ୍ରରେ ଜୀବନରେ ଆଗକୁ ବଢ଼ିବା ସମ୍ଭବ ନୁହେଁ। ଇଏ ରାମ ନାମର ସମ୍ପୁଟ ବୀଜମନ୍ତ୍ର ଅଟେ। ଏହି ବୀଜମନ୍ତ୍ରର ଶକ୍ତି ଏପରି ଅଲୌକିକ, ଏହି ମନ୍ତ୍ରକୁ ଜପ କରିବାରେ ସବୁ ଅସମ୍ଭବ କାର୍ଯ୍ୟ ସମ୍ଭବରେ ପରିଣତ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଅତ୍ୟନ୍ତ ନିଷ୍ଠା, ଭକ୍ତି, ଶ୍ରଦ୍ଧାର ସହ ଜପ କରିବାକୁ ପଡ଼ିଥାଏ। ମନ୍ତ୍ର ଜପ ପୂର୍ବରୁ ଗୋଟିଏ ପାନପତ୍ର, ଲବଙ୍ଗ, ଗୁଜୁରାତି ଓ ହନୁମାନଜୀଙ୍କୁ ସମର୍ପଣ କରି ଆପଣ ଯାହା ଚାହୁଁଛନ୍ତି ହନୁମାନଜୀଙ୍କୁ ଭକ୍ତିର ସହ ଜଣାଇବେ। ଆପଣ ଧନ ଚାହୁଁଛନ୍ତି, ଗାଡ଼ି ଘୋଡ଼ା ବଙ୍ଗଳା ଚାହୁଁଛନ୍ତି, କିମ୍ବା ସନ୍ତାନ ଚାହୁଁଛନ୍ତି, କି ପୁତ୍ର ସନ୍ତାନ ଚାହୁଁଛନ୍ତି, ହନୁମାନଜୀଙ୍କୁ ଜଣାଇ ସାରିବା ପରେ ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ବାଞ୍ଛିତ ଫଳ ଆପଣ ନିଶ୍ଚିନ୍ତ ପ୍ରାପ୍ତ ହେବେ। ଏବେ ଆସନ୍ତୁ ଜାଣିବା ଏହି ବୀଜମନ୍ତ୍ରଟିକୁ। ବୀଜମନ୍ତ୍ରଟି ଏହିପରି: ଓମ୍ ରାମ ହମ୍ ରାମ, ଓମ୍ ରାମ ହମ୍ ରାମ, ଓମ୍ ରାମ ହମ୍ ରାମ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମତାମତ ଦେଇ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।